ଆଜି ସାରା ବିଶ୍ୱ ଦେଖିବ ଆବୁଧାବିରେ ପ୍ରଥମ ଭାରତୀୟ ଶୈଳୀର ହିନ୍ଦୁ ମନ୍ଦିର, ଯେଉଁଥିପାଇଁ ସେଠାରେ ବାସ କରୁଥିବା ସମସ୍ତ ଭାରତୀୟ ବହୁତ ଖୁସି ଅଛନ୍ତି। ତେବେ ଏହା ପୂର୍ବରୁ ଦ୍ୱିତୀୟ ସର୍ବବୃହତ୍ତମ ହିନ୍ଦୁ ମନ୍ଦିର ଆମେରିକାର ନ୍ୟୁଜର୍ସିରେ ନିର୍ମାଣ ହୋଇଥିଲା। ୟୁଏଇ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ଭବ୍ୟ ମନ୍ଦିରର ଉଦ୍ଘାଟନ କରିବେ। ସେଠାକାର ସ୍ଥାନୀୟ ସମୟ ଅନୁସାରେ 4:30ରୁ ସନ୍ଧ୍ୟା 7:30 ଭିତରେ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ୟୁଏଇରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ ଏମିରେଟ୍ସର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟେଦ୍ ଅଲ୍ ନାହ୍ୟାନ୍। ଆଉ ଏହି ଅବସରରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଅଲହାନ୍ ମୋଦି କାର୍ଯ୍ୟକ୍ରମରେ 65,000 ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ, ଆମ ସମ୍ପର୍କ ହେଉଛି ପ୍ରତିଭା, ନବସୃଜନ ଏବଂ ସଂସ୍କୃତିର ସମ୍ପର୍କ। ଅତୀତରେ ଆମେ ପ୍ରତ୍ୟେକ ଦିଗରେ ଆମ ସମ୍ପର୍କକୁ ପୁନର୍ବାର ଉଜ୍ଜୀବିତ କରୁଛୁ। ୟୁଏଇ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟିକ ସହଯୋଗୀ। ଆଗାମୀ ଦିନରେ ୟୁଏଇ ସହ ଏହି ସମ୍ପର୍କ ଜାରି ରହିବ ବୋଲି ମୋଦି କହିଛନ୍ତି। ସୂଚନା ଅନୁସାରେ 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ପରଠାରୁ ମୋଦି ସପ୍ତମ ଥର ପାଇଁ ୟୁଏଇ ଗସ୍ତ କରିଛନ୍ତି। ଆଉ ଏହି ସମୟରେ ଏହି ମନ୍ଦିର ପରିକଳ୍ପନା କରିଥିଲେ ମୋଦି। 2015 ଗସ୍ତ ପରେ ୟୁଏଇ ସରକାର ହିନ୍ଦୁ ମନ୍ଦିର ନିର୍ମାଣ ପାଇଁ 13.5 ଏକର ଜମି ପ୍ରଦାନ କରିଥିଲେ। ପରେ 2019 ସହନଶୀଳତା ବର୍ଷରେ ଆଉ 13.5 ଏକର ଜମି ଆବଣ୍ଟନ କରିଥିଲେ, ଫଳରେ ମନ୍ଦିର ପାଇଁ ସମୁଦାୟ 27 ଏକର ଜମି ମିଳିଥିଲା। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।